ଆଜି ବାଜିରାଉତଙ୍କ ନାମରେ ଯେଉଁ ଡାକ ଟିକେଟ ଅନୁମୋଦନ କରାଗଲା ମୁଁ ଏଥିରେ ବହୁତ ଖୁସି। ସେ ମହାନ ବ୍ୟକ୍ତିଙ୍କ ପାଇଁ ଆଜି ବହୁ ଲୋକଙ୍କର ପାଦ ମଧ୍ୟ ମୋ ଦ୍ୱାରେ ପଡ଼ିଲା। ମୁଁ ଏଥିରେ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ମଧ୍ୟ ବାଜିରାଉତ ଜନ୍ମ ନୀଳକଣ୍ଠପୁର, ତାଙ୍କ ଯେଉଁ ଘର ବାସଭବନ ଖଣ୍ଡକ ଏପର୍ଯ୍ୟନ୍ତ ମଧ୍ୟ ସେ ସୁରକ୍ଷିତରେ ନାହିଁ, ତା କଥା ମଧ୍ୟ ସରକାର ଟିକେ ଦୃଷ୍ଟି ଦିଅନ୍ତୁ। ସେଥିପାଇଁ ମୁଁ ବହୁତ ଖୁସି ହେବି। ଖୁସି ତ ଅଛନ୍ତି, ଧନ୍ୟବାଦ କାହାକୁ ଦେବେ? ଧନ୍ୟବାଦ ଆମର ଇଏ ମନ୍ତ୍ରୀ ମହୋଦୟ ଆମର ଧର୍ମେନ୍ଦ୍ର ପ୍ରଧାନ, ଏତକ ସେ ବାର କରିଛନ୍ତି, ତାଙ୍କ ଉପରେ ମୁଁ ବହୁତ ନମସ୍କାର ଜଣାଉଛି ତାଙ୍କୁ। ଆଜି ଆମ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ଯେ ଆମର ଓଡ଼ିଶାର 6 ଜଣ ବୀର ସନ୍ତାନ ଯିଏକି ଭାରତର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ବଳିଷ୍ଠ ଯୋଗଦାନ କରିଥିଲେ ବା ଶହୀଦ ହୋଇଥିଲେ, ତାଙ୍କୁ ଆଜି ସମ୍ମାନିତ କରିବା ଉଦ୍ଦେଶ୍ୟରେ ଡାକ ବିଭାଗ ତାଙ୍କ ନାମରେ ଫାଷ୍ଟ ଡେ କଭର୍ ରିଲିଜ୍ କରୁଛି। ମୁଁ ଏଠାରେ ଅତି ଗର୍ବିତ ଯେ ମୁଁ ଢେଙ୍କାନାଳ ଜିଲ୍ଲାର ଡାକ ବିଭାଗ ଅଧୀକ୍ଷକ ହିସାବରେ ଆଜି ଏହି ଜିଲ୍ଲାର ଗର୍ବ ଗୌରବ ବା ଏ ଜିଲ୍ଲା ଯାହା ପାଇଁ ପ୍ରସିଦ୍ଧି ଲାଭ କରିଛି, ସେହି ବୀର ସନ୍ତାନ ସେ ଭାରତର ସ୍ୱାଧୀନତା ଆନ୍ଦୋଳନର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଏବଂ ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ପରିବାରର ସଦସ୍ୟ ଶ୍ରୀ କୁଳମଣି ରାଉତ ଏବଂ ତାଙ୍କ ପରିବାରଙ୍କ ଘର ଏବଂ ଗ୍ରାମରେ ଆଜି ଏହି ଡାକ ବିଭାଗ ତରଫରୁ ଏଇ ଯେଉଁ ଫାଷ୍ଟ ଡେ କଭର୍ ରିଲିଜ୍ ହୋଇଥିଲା ଏହାର କାର୍ଯ୍ୟକ୍ରମ ହିସାବରେ ଆମେ ଏକ ସେଲିବ୍ରେସନ୍ କରିଥିଲୁ ଏବଂ ତାଙ୍କୁ ଏଇ ଫାଷ୍ଟ ଡେ କଭର୍ ମୁଁ ପ୍ରେଜେଣ୍ଟ କରି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ବା ଡାକ ବିଭାଗ ଆଜି ଗୌରବ ଅନୁଭବ କରୁଛି। ଆମେ ବହୁତ ବହୁତ ଧନ୍ୟବାଦ ଦେବୁ କେନ୍ଦ୍ର ମନ୍ତ୍ରୀଙ୍କୁ, ଯାହାଙ୍କ ଯୋଗୁଁ ଆଜି ଆମ ମାଟିର ଗର୍ବ, ଢେଙ୍କାନାଳର ଗର୍ବ ଗୌରବଙ୍କ ନାମରେ ଡାକ ଟିକେଟ୍ ଉନ୍ମୋଚନ ହୋଇଛି। 84ତମ ବଳିଦାନ ଦିବସ ଅବସରରେ ଏଭଳି ଏକ ଘୋଷଣା ନିଶ୍ଚିତ ଭାବରେ ଖାଲି ଭୁବନ ନୁହଁ, ନୀଳକଣ୍ଠପୁର ନୁହଁ, ସାରା ଓଡ଼ିଶାର ଜନମାନସକୁ ଏଇ ଯେଉଁ ଅସ୍ମିତା ଦେଖାଯାଇଛି ସେ ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ। ଏଥିପାଇଁ ଆମ ମାଟି ଆଜି ଗୌରବ ହୋଇଛି ଏବଂ ଆମ ମାଟିର ଅବିଭକ୍ତ ଢେଙ୍କାନାଳର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଯେଉଁ ଦୂରଦର୍ଶୀ କାମ ନିଶ୍ଚିତ ଭାବରେ ଏ ମାଟି ତରଫରୁ ମୁଁ ପ୍ରଣାମ ଜଣାଉଛି ତାଙ୍କୁ।